ତାରାପୃଷ୍ଠରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପ୍ରତ୍ୟେକଟି ପୂଜା ମଣ୍ଡପ ଚଳଚଞ୍ଚ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ। ତେବେ ୟାରି ଭିତରେ ଆମେ ରହିଛୁ ବ୍ରହ୍ମଗିରିର ହାତିଆ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ, ଯେଉଁଠିକି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ପ୍ରତ୍ୟେକଟି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମନଭରି ଉପଭୋଗ କରୁଛନ୍ତି ଭକ୍ତମାନେ। ଆଜି ସେଭଳି ଭାବରେ ଯେହେତୁ ସାତ ଦିନ ପୂଜା ମଣ୍ଡପରେ ମା ପୂଜା ପାଇଛନ୍ତି, ଅର୍ଥାତ୍ ଆସନ୍ତାକାଲି ମାଙ୍କର ମଧ୍ୟ ମେଲାଣି କରାଯିବ। ଏଥିପାଇଁ ଉତ୍ସାହ ସହ ଏହି ପର୍ବକୁ ପାଳନ କରିଥାନ୍ତି ହାତିଆ ଗଜଲକ୍ଷ୍ମୀ ପୂଜା କମିଟି। ତେବେ ଆମେ ଆଲୋଚନା କରିବା ଏ ପରମ୍ପରା କେତେ ବର୍ଷ ଧରି ଲାଗି ରହିଛି, କାରଣ ଯଦି ବା ଅନେକ ସ୍ଥାନରେ ଜାକଜମକରେ ହୁଏ, ଏହା କେଉଁଠି ନା କେଉଁଠି ଦୀର୍ଘ ପାଞ୍ଚ ବର୍ଷ ଧରିକି ଏହି ଜାଗାରେ ହିଁ ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି ଏବଂ ନିଷ୍ଠାର ସହ ଏହି ପର୍ବକୁ ପାଳନ କରିବା ପାଇଁ ଇଏ ଗୋଟିଏ ନିଆରା ପ୍ରୟାସ। ଅତି ଜାକଜମକରେ ସଜା ହୋଇଛନ୍ତି ମା, ମାଙ୍କ ଧରାପୃଷ୍ଠର ଅବତରଣରେ କେଉଁଠି ନା କେଉଁଠି ପୁରା ଉତ୍ସବ ମୁଖର ହୋଇଛି ଏ ହାତିଆ ଗ୍ରାମବାସୀ। ଆଲୋଚନା କରିବା ଆମ ସହିତ ଗ୍ରାମବାସୀ ରହିଛନ୍ତି, ପୂଜା କମିଟି ମେମ୍ବର ମାନେ ମଧ୍ୟ ରହିଛନ୍ତି। ଆଜି ରାତିରେ ଅର୍ଥାତ୍ ଯେତେବେଳେ ଆସନ୍ତାକାଲି ଅର୍ଥାତ୍ ସକାଳେ ଯେତେବେଳେ ମାଙ୍କ ମେଲାଣି ଉତ୍ସବ ଆୟୋଜନ କରାଯିବ, ପ୍ରସ୍ତୁତି କେମିତି ରହୁଛି ଏବଂ ଯେତେବେଳେ ଆଜି ମଧ୍ୟ ସନ୍ଧ୍ୟା ଠାରୁ ଏପର୍ଯ୍ୟନ୍ତ ହେଲା ମଧ୍ୟ ଏକ କୁହାଯାଇପାରିବ ରାମନାଟକ ପରିବେଷଣ କରାଯାଉଛି, ଖଚାଖଚ ଭିଡ଼ ଦେଖିବାକୁ ମିଳୁଥିଲା, ମାଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ। ପ୍ରଥମେ ଅର୍ଦ୍ଧଶ ନ୍ୟୁଜକୁ ସ୍ୱାଗତ। ବାସ୍ତବରେ ଆମେ ଦେଖୁଛୁ ଗଜଲକ୍ଷ୍ମୀଙ୍କର ସାଜସଜା ହୋଇଛି। ପରମ୍ପରା କେତେ ବର୍ଷର ଏ ଯେଉଁ କୁମାର ପୂର୍ଣ୍ଣିମୀ ଠାରୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ, କେମିତି କ'ଣ ଆୟୋଜନ ରହିଛି? ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ କହୁଛି ଜୟ ଜଗନ୍ନାଥ, ଜୟ ନାଥ, ଜୟ ମା କେନ୍ଦୁଖାଇ। ଆମ ହାତିଆ ଗାଁ ଏକ କଳାପ୍ରେମୀ ଗାଁ, ଦୀର୍ଘ 50 ବର୍ଷ ଧରି କଳା ସଂସ୍କୃତିକୁ ସେମାନେ ବଜାୟ ରଖି ଆସିଛନ୍ତି। ଯେମିତି ଆମର ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ପାଇକ ଆଖଡ଼ା ଦଶହରାଠୁ ଆରମ୍ଭ କରି ସବୁ ଯେକୌଣସି ପ୍ରକାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମ ଗାଁ ହେଉଛି ସଫିସିଏଣ୍ଟ। ଏଇ ଯେଉଁ ଆମର ଗଜଲକ୍ଷ୍ମୀ ପୂଜା ଆପଣ ଆଜି ଦେଖୁଛନ୍ତି, ଏହା ଦୀର୍ଘ 5 ବର୍ଷ ହେଲାଣି ଚାଲିଲାଣି ଏବଂ ଏଥିରେ ଆମେ ସବୁ ବର୍ଷ ନିଜ ଗ୍ରାମର ପିଲାମାନେ ବି ଯାତ୍ରା ଶିଖି କରୁ। ଏବର୍ଷ ଆମେ ଏ କାଶିଆ ଗ୍ରାମର ଆମର ଯେଉଁ ଆମର ଭାରତ ରାମଲୀଳା ଗୋଷ୍ଠୀକୁ ନେଇକି ଆସିଛୁ ଏବଂ ଦେଖ ଏଠି ହଜାର ହଜାର ସଂଖ୍ୟା ଲୋକମାନେ ଯୋଗ ଦେଇଛନ୍ତି ଏବଂ ଏହାକୁ ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ଏହାକୁ ଆମେ ଆସନ୍ତା ଦୀର୍ଘ ବର୍ଷ ଧରି କରିବୁ ବୋଲି ପ୍ରୟାସ ରଖିଛୁ ଆଜ୍ଞା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାମବାସୀଙ୍କର, ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା ବାସ୍ତବରେ ଦୀର୍ଘ 5 ବର୍ଷ ଧରିକି ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି ଏ ପୂଜା ମଣ୍ଡପରେ, ଆଗାମୀ ଦିନରେ କେମିତି ଏଭଳି ଭାବରେ ପୂଜା ଚାଲିବ, ମାଙ୍କର ଏଇ ନୀତିକାନ୍ତି ବଜାୟ ରହିବ ସେଥିପାଇଁ ମଧ୍ୟ ଗ୍ରାମବାସୀଙ୍କର ପ୍ରୟାସ ରହିବ। କିନ୍ତୁ ଆଜି ଯେତେବେଳେ ଗୋଟିଏ ରାମଲୀଳା ପରିବେଷଣ ହେଉଛି, ଏଠି ମଧ୍ୟ ଯେହେତୁ ବଜାର ନିକଟରେ ଏଇଭଳି ଭାବରେ ଆୟୋଜନ ହୋଇଛି, ପୁରା ଭିଡ଼ ଦେଖିବାକୁ ମିଳୁଛି। ମାଙ୍କର ଯେଉଁ ସାଜସଜା ଦୃଶ୍ୟ ଉପଭୋଗ କରିବା ସହିତ ଯେଉଁ ରାମଲୀଳା ଚାଲିଛି ତାକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି ଭକ୍ତମାନେ। ଆଜ୍ଞା, ବାସ୍ତବରେ ଇଏ ଯେଉଁ ମାଙ୍କୁ ସାଜସଜା, ଇଏ ବାସ୍ତବରେ ଆମେ ପରମ୍ପରା ଦେଖିଲେ 5 ବର୍ଷ ଧରି ଆପଣ ଗାଁ ପକ୍ଷରୁ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଛି, କିନ୍ତୁ ମାଙ୍କୁ ଦର୍ଶନ କରିବା ଏବଂ ରାମଲୀଳାକୁ ଟିକେ ମନ ଭରି ଉପଭୋଗ କରିବା, ଇଏ ଆନନ୍ଦ ନିଶ୍ଚିତ ଭାବରେ ଖୁସି ଲାଗୁଥିବ? ନିଶ୍ଚିତ ଆଜ୍ଞା, ଏଇଟା ଖୁସି ଲାଗୁଛି, ଯେହେତୁ ମାନେ ପରମ୍ପରା ହିସାବରେ ଆଜିକୁ 5 ବର୍ଷ ହେଲାଣି ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମା କେନ୍ଦୁଗାଁଙ୍କ ନିକଟସ୍ଥ ଯାତ୍ରା ପେଣ୍ଡାଲରେ ରାମଲୀଳାର ଆଜିର ବି ଶୋଭନୀୟ ମାନେ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି, ଅନେକ ଲୋକ ଏଠି ବି ଆସି ବାହାର ଭକ୍ତ ବନ୍ଧୁମାନେ ଆସିକି ବି ବର୍ତ୍ତମାନ ମାଙ୍କ ଦର୍ଶନ ସହିତ ବି ରାମଲୀଳାକୁ ଉପଭୋଗ କରିପାରୁଛନ୍ତି। ଆଉ ଭାବୁଛୁ ଏ ଅନୁଷ୍ଠାନ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, ଆମର ପାରମ୍ପରିକ ଗୋଟେ ଅଛି ପଣା ସଂକ୍ରାନ୍ତି, ଦଶହରା ପର୍ବ, ଆଉ ଯେକୌଣସି ଯାନିଯାତ୍ରା କାର୍ଯ୍ୟକ୍ରମ ହେଲେ ବି ସୁଦ୍ଧା ଏଇ ଜାଗାଟାରେ ସବୁବେଳ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ହାତିଆ ଗ୍ରାମ କଳା ସଂସ୍କୃତିର ଗ୍ରାମ ବୋଲି କୁହାଯାଏ, ଯେମିତି ଆପଣଙ୍କର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲା ଗ୍ରାମବାସୀ, କଳା ସଂସ୍କୃତିର ଗାଁ, ଅନେକ କିଛି କଳା ସଂସ୍କୃତି ଏ ଗାଁରେ ପରିବେଷଣ କରାଯାଏ, କେମିତି ଦେଖୁଛନ୍ତି ଗ୍ରାମବାସୀଙ୍କର ଉତ୍ସାହ ଏବଂ ଲୋକଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଭକ୍ତଙ୍କର ଉତ୍ସାହ କେମିତି ଦେଖୁଛନ୍ତି? ଭଲ ଅଛି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଯେଉଁଭଳି ଭାବରେ ଭକ୍ତଙ୍କର ଯେଉଁ ମଧ୍ୟ ଆଗ୍ରହ, ଭକ୍ତଙ୍କର ଭିତରେ ଯେଉଁ ଉତ୍ସାହ ରହିଛି, ବାସ୍ତବରେ ଇଏ ଗୋଟିଏ ନିଆରା ପରମ୍ପରା, ଯେଉଁ ଗ୍ରାମବାସୀଙ୍କ ପକ୍ଷରୁ ନିଆରା ପ୍ରୟାସ, ଏହା କେଉଁଠି ନା କେଉଁଠି ଗୋଟିଏ ଖୁସିର କଥା, ଉତ୍ସାହର କଥା, ଏଥିପାଇଁ ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ। ଆଜ୍ଞା, ତ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି କି ଭକ୍ତଙ୍କ ଭିତରେ ଭିଡ଼, ଆଉ ଭକ୍ତ ଅପେକ୍ଷା କରିଥାନ୍ତି ମା ଧରାପୃଷ୍ଠକୁ ଅବତରଣ କରିବେ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ରାମଲୀଳା ଯେଉଁ ପରିବେଷଣ କରାଯାଉଛି ତାକୁ ମନଭରି ଉପଭୋଗ କରିବେ, କେମିତି ଲୋକଙ୍କ ଭିଡ଼ ଦେଖୁଛନ୍ତି? ଲୋକ ଆଜ୍ଞା ବହୁତ ଭିଡ଼, ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର କୃପା ଲାଭ କରୁଛନ୍ତି।
ମାନଙ୍କୁ ଦର୍ଶନ କରିବା ସହିତ କେଉଁଠି ନା କେଉଁଠି ରାମଲୀଳା ବେଶ ମନମୋହୁଛି, ଭକ୍ତ ମାନଙ୍କୁ ଦର୍ଶନ କରିବେ ବା ରାମଲୀଳା ଟିକେ ଦେଖିବେ ମନମୋହୁଛି। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଏ ଯେଉଁ ପରମ୍ପରା ଦୀର୍ଘ 5 ବର୍ଷ ଧରି ଜାରି ରହିଛି, ପରମ୍ପରା କେମିତି ଆରମ୍ଭ ହୋଇଥିଲା, ପରମ୍ପରାର ଆରମ୍ଭ ହେବାର କ'ଣ କିମ୍ବଦନ୍ତୀ ଅଛି, ଯେମିତିକି ଆରମ୍ଭ କିଏ କରିଥିଲେ, କେମିତି କ'ଣ ଥିଲା ଏହାର ଆରମ୍ଭ? ନାଇଁ ଆଜ୍ଞା, ଏଇଟା ଆମର ପରମ୍ପରା ନଥିଲା, ଏଇଟା ଆମେ ଏବେ 5 ବର୍ଷ ହେଲାଣି ଗଢ଼ି ଚାଲିଛୁ। 70 ଜଣ ଭିତରେ ଗ୍ରାମବାସୀ ସହଯୋଗରେ ଆମେ ଏଇଟା ଗଢ଼ି ଚାଲିଛୁ। ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ପ୍ରତ୍ୟେକଟି ସନ୍ଧ୍ୟାରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ସମାନ ଭାବରେ ମଧ୍ୟ ଗୋଟିଏ ରାମନାଟକ ପରିବେଷଣ ହେଉଛି, କାଶିଆ ଗ୍ରାମର ରାମନାଟକର ମଧ୍ୟ ରାମନାଟକ ପରିବେଷଣ ହେଉଛି। ମାଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେମାନେ ମନ ଭରି ରାତି ଅଧ ପର୍ଯ୍ୟନ୍ତ ମଧ୍ୟ ଏ ରାମଲୀଳାକୁ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ମଧ୍ୟ ଏଭଳି ଭାବରେ ମାଙ୍କ ଆଗମନ କେଉଁଠି ନା କେଉଁଠି ପୁରା ଉତ୍ସବ ମୁଖର ପୁରା ଧରାପୃଷ୍ଠ, ମା ଧନଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ଯେତେବେଳେ ମଧ୍ୟ ଆବିର୍ଭାବ ହୋଇଛି, ମାଙ୍କର ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେଥିପାଇଁ ମଧ୍ୟ ଉତ୍ସବ ମୁଖ ସବୁଠି ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।